ଖତ ଖାଉଛି ହକି ଟର୍ଫ। 7 କୋଟି ଟଙ୍କାର ହକି ଟର୍ଫ ଚିରି ଫାଟିଗଲାଣି। ଅଧାରେ ରହିଯାଇଛି ହକି ଷ୍ଟାଡିୟମ ସ୍ୱପ୍ନ। ସମ୍ବଲପୁରର ଏକ ସରକାରୀ ଅଫିସ ସମ୍ମୁଖରେ ଖତ ଖାଉଛି 7 କୋଟି ଟଙ୍କାର ହକି ଟର୍ଫ। କୋଟି କୋଟି ଟଙ୍କାର ଟର୍ଫ ଏବେ ଚିରି ଫାଟିଯିବା ସହ ସଢ଼ିଗଲାଣି। ଏ ଚିତ୍ର ହେଉଛି ହକି ଷ୍ଟାଡିୟମରେ ବ୍ୟବହାର ହେଉଥିବା ହକି ଟର୍ଫର। ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକରେ 200ରୁ ଅଧିକ ହକି ଟିମ୍ ଅଛନ୍ତି। ଏଠାକାର ଅନେକ ହକି ଖେଳାଳି ଜାତୀୟ ଓ ଆନ୍ତର୍ଜାତୀୟ ହକି ଖେଳି ସମ୍ବଲପୁରର ନାଁ ରଖିଛନ୍ତି। ତେଣୁ ଜୁଜୁମରାରେ ହକି ଷ୍ଟାଡିୟମ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ, ହେଲେ ଅଧାରେ ଅଟକିଛି ଷ୍ଟାଡିୟମ କାମ। ଏରାଉଣ୍ଡ ଏଇଟା ଆପଣଙ୍କର ହକି ଷ୍ଟାଡିୟମ ଗୋଟେ ଉନ୍ନତମାନର ହକି ଷ୍ଟାଡିୟମ ହେବାର ଥିଲା। ଏଇ ଜାଗାରେ ଟ୍ରପ ବିଗତ 2017ରୁ ପଞ୍ଚାୟତ ଇଲେକ୍ସନ ସରବାର ଆଗରୁ ଏଇଟା ରାଜ୍ୟ ସରକାରଙ୍କର ଗୋଟେ ଜୁଜୁମରା ବ୍ଲକ ପ୍ରତି ଭେଟି ବୋଲି ମୁଇଁ ଭାବୁଛେ। ସେଦିନଠୁ ଏଇଟା ଏନ୍ତା ପଡ଼ିଛେ। ଆଉ ମୁଇଁ ଭାବୁଛେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ହକିର ସ୍ୱପ୍ନ ହକି ଖେଳାଳିମାନଙ୍କର ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକିନା ରହିଯିବା। ଷ୍ଟାଡିୟମଟା ଏଇଟା 5 ବର୍ଷ ହେଲାନ ପଡ଼ିଛି। ଆମର ଏନର ପିଲାମାନେ ଯଦି କରୁଥିବେ ବୋଲେ ବହୁତ ଉପକୃତ ହେଇଥିବେ। ଇନ ନହେଲେ ବି ଆମର ଜୁଜୁମରା ବ୍ଲକରେ 40ଟା କି 50ଟା ଷ୍ଟିମ୍ ଅଛନ୍, କିନ୍ତୁ କେହି ସେଇଟା ଧ୍ୟାନ ନାଇଁ ଦେବାର ସେ ଜିନିଷଟା ପଡ଼ିଛି। ହକି ଷ୍ଟାଡିୟମର ନିର୍ମାଣ କାମ ଦିଲ୍ଲୀର ଏକ ଠିକା ସଂସ୍ଥାକୁ ଦିଆଯାଇଛି। ତେବେ 2 ବର୍ଷ ହେବ ଷ୍ଟାଡିୟମ କାମ ଶେଷ ହୋଇପାରୁନି। ସରକାରଙ୍କ ଉଦାସୀନତା ଏବଂ ଠିକାଦାରଙ୍କ ତାଳଟୁଳ ନୀତି ପାଇଁ ଷ୍ଟାଡିୟମ କାମ ଶେଷ ହୋଇପାରୁନି। ସେପଟେ ଏନେଇ କୌଣସି ପ୍ରଶାସନିକ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ହକି ଷ୍ଟାଡିୟମ ଯେଉଁ ତିଆରି ହେଇଛି ସେଟା ବି ଧୀମା ଗତିରେ ଚଲୁଛି। ସେଟା ମଝିରେ କମ୍ପ୍ଲେନ୍ ଟିକେ ହେଇଥିଲା ନିମ୍ନମାନର ତାମାନେ ସିମେଣ୍ଟ ଲଗାଉଥିଲା ବୋଲିକିରି। ତାପରେ ଜଲ୍ଦି ଯଦି ହେତା ବୋଲେ ଯେଉଁ 40-50ଟା ଟିମ୍ ଅଛନ୍ ଆଜ୍ଞା, ଇନୁ ଯଦି ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ହେତା ବୋଲେ ଏରିଆ ଅଞ୍ଚଳବାସୀ, ଏଇଟା ଆଦିବାସୀ ବ୍ଲକ ହେ ଅଞ୍ଚଳବାସୀ ବହୁତ ତାମାନେ ତାମାନେ ଇଏ ମନୋରଞ୍ଜନ ବି ହେତା ଆଉ ଆମେ ବି ଇଏ ଶିଖିପାରୁଥୁ। ଆଉ ବହୁତ ଛୋଟ ଛୋଟ ପିଲାମାନେ ବି ଆସିକିରି ମଝି ମଝି ଟୁର୍ଣ୍ଣାମେଣ୍ଟ ହେଉଛି ସେମାନେ ବି କିଛି ଶିଖିପାରିଦେ। ହକି ଷ୍ଟାଡିୟମ ନିର୍ମାଣ ହେଲେ ଅଞ୍ଚଳରେ ଶହ ଶହ ହକି ଖେଳାଳିଙ୍କ ଲୁଚି ରହିଥିବା ପ୍ରତିଭା ଲୋକଲୋଚନକୁ ଆସିପାରନ୍ତା, ହେଲେ ସରକାରଙ୍କ ଉଦାସୀନତା ଯୋଗୁଁ ହକି ପ୍ରେମୀଙ୍କ ସ୍ୱପ୍ନ ଚୁର୍ମାର ହେଉଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଳମ୍ବ ହେଉଛି ଷ୍ଟାଡିୟମ ନିର୍ମାଣ? କୋଟି କୋଟି ଟଙ୍କାର ହକି ଟର୍ଫ ନଷ୍ଟ ହେବା ପଛରେ ଦାୟୀ କିଏ? କେବେ ପୂରଣ ହେବ ହକି ଖେଳାଳିଙ୍କ ସ୍ୱପ୍ନ? ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।